ନମସ୍କାର, ଏନ୍ଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଜଳେଶ୍ୱର ଓ ଭୋଗରାଇ ଅବକାରୀ ଥାନା ପକ୍ଷରୁ ଚଢ଼ାଉ। ଏକ ଜଣ ମହିଳା ସମେତ ଚାରି ଜଣ ଚୋରାମଦ ବେପାରୀ ଗିରଫ। ବାଲେଶ୍ୱର ଜିଲ୍ଲା ଅବକାରୀ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସଦର ରେଞ୍ଜ ଇନ୍ସପେକ୍ଟର ପ୍ରବୀଣ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ 18 ଜଣିଆ ଟିମ୍ ଜଳେଶ୍ୱର ଥାନା ଅନ୍ତର୍ଗତ ନିମପୁର, ଚକରଜୁନି, ଶାଳିକୁଠା, ସୁଗ ଓ କମର୍ଦ୍ଦା ଥାନା ଅନ୍ତର୍ଗତ ବାଉଁଶଡିହା ଗ୍ରାମାଞ୍ଚଳରେ ଚଢ଼ାଉ କରି ଶାଳିକୁଠା ଗ୍ରାମର ଗଣେଶ ସିଂ, ନିମପୁର ଗ୍ରାମର ଛବିରାଣୀ ହେମ୍ବ୍ରମ, ସୁଗ ଗ୍ରାମର ଦିଲ୍ଲୀପ ପରିଡ଼ା, ବାଉଁଶଡିହା ଗ୍ରାମର ଦୀନବନ୍ଧୁ ଜେନାଙ୍କୁ ଗିରଫ କରିବା ସହ 150 ବୋତଲ ବିଦେଶୀ ମଦ, 24 ବୋତଲ ବିୟର ଏବଂ 70 ଲିଟର ପଶ୍ଚିମବଙ୍ଗ ଦେଶୀ ମଦ ଜବତ କରିଛନ୍ତି। ଉକ୍ତ ଚଢ଼ାଉରେ ଓଆଇସି ହରପ୍ରସାଦ ରଣା, ଅର୍ଜୁନ ମଲ୍ଲିକ, ଅମ୍ପା ମାରାଣ୍ଡି, ଏଏସ୍ଆଇ ଦୋଳଗୋବିନ୍ଦ ଧଳ, ବ୍ରଜମୋହନ ମଲ୍ଲିକ, କନେଷ୍ଟବଳ ରାମଚନ୍ଦ୍ର ମହାନ୍ତି, ପ୍ରଭାସ ମହାନ୍ତି, ବାବାଜୀ ପଣ୍ଡିତ, ମିନତୀ ଜେନା, ମିନତୀ ପରିଡ଼ା, କୁମୁଦିନୀ ସୋ, ମଙ୍ଗଲ ସିଂ, ଶଶୀ ସାହୁ ପ୍ରମୁଖ ସାମିଲ ଥିଲେ। ବେଆଇନ ଚାରିଜଣ ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।